से जगह ऊपर एक्सीडेंट होउची लोक मरुचंती पुणी एक्सीडेंट होउची माने संध्या टाइम रे राइट 6टा कोउथि होउची आपण से टाइम रे सब पाखरे किने ଜଣଙ୍କର ମାନେ ଚୁରମାର ହେଇଗଲା ବାଇକ୍ ଟୋଟାଲ ଆକ୍ସିଡେଣ୍ଟ ହେଲା ଆମରି ଘର ସମସ୍ତେ ମାର୍କ କରନ୍ତୁ ଟାଇମରେ ଆକ୍ସିଡେଣ୍ଟ କଣ ପାଇଁ ହଉଛି ଆଉ କାହିଁକି ହଉଛି এই ବିଷୟରେ କେହି ଜାଣିନାହାନ୍ତି କିନ୍ତୁ ପ୍ରାୟ ଜାଗାରେ ସେ ଗାଡ଼ି ପାସ୍ କରିକି ସବୁବେଳେ କରୁଛି ସେଇ ଜାଗା ଉପରେ କିନ୍ତୁ ଜାଗା ଉପରେ ଲଗାତାର ଆକ୍ସିଡେଣ୍ଟ ହଉଛି ମୁଁ କହିବା ପାଇଁ ଯଦି ଆପଣ ଗାଡ଼ି ସ୍ଲୋ ଚଲେଇବା ପାଇଁ ଚାହୁଁଛନ୍ତି ଗାଡ଼ି ସ୍ଲୋ କେବେ ରେସ୍ କରନ୍ତୁ ନାହିଁ ଯଦି ରେସ୍ କରିବେ ଆପଣଙ୍କୁ ଆପଣଙ୍କ ବାପା ମା କେବେ ଆପଣଙ୍କୁ ଦେଖିବାକୁ ପାଇବେ ନାହିଁ ଏଇଟା କିନ୍ତୁ ମୁଁ ଆଜି ଫାଇନାଲ କରିଦଉଛି କାହିଁକି ନା ସେ ଜାଗା ଉପରେ ଆମର ଆମକୁ ଭିଡିଓ ଛାଡିବି ଆପଣ ଦେଖିବେ ସେ ଜାଗା ଉପରେ ଆମକୁ ପେଲି ଥିଲା ଆମେ ବଞ୍ଚି ଯାଇଥିଲୁ ଚାରି ଜଣ ପିଲା ଆମେ ବଞ୍ଚି ଯାଇଥିଲୁ ଆଉ ସେ ଜାଗାରେ ଚଢ଼େଇ ପାସ୍ କରୁଛି ରାତିରେ ଆପଣ ଚିନ୍ତା କରନ୍ତୁ ଏଇଟା ସତ୍ୟ କି ମିଛ ଆପଣମାନେ ଟ୍ରାଏଲ୍ କଲେ ଆପଣମାନେ ଜାଣିପାରିବେ ମୁଁ କହିବି ଜାଗା ନାଁଟା କହିବି ତିନିଟା ନୁହଁ 4ଟା ଜାଗା ଅଛି ମୁଁ ଆପଣମାନଙ୍କୁ କହିବି ଆଉ ଭିଡ଼ିଓ କରିବାକୁ ଡର ଏଇଥିପାଇଁ ମାଡୁଛି ଦିନ ଓଳିଆ ସେ କାହାକୁ ଛାଡ଼ିବନି ଏଇଟା କିନ୍ତୁ ସମସ୍ତେ ମନେ ରଖିବା ଦରକାର ଯଦି ଭିଡ଼ିଓ କରିବାର ଅଛି ସାହସ କରିକି ବା ତାବିଜ କିଛି ପକେଇକି ଆପଣମାନେ ସେ ଜାଗାକୁ ଗଲେ ଆପଣ କିଛି ବି କରିପାରିବ ନାହିଁ କିନ୍ତୁ ମୁଁ ଦିନେ ସାଇକେଲ ଚଲେଇକି ଯାଇଛି ମୋତେ ରେସ୍ରେ ପେଲିଲା ମୁଁ ତଥାପି ବ୍ରେକ୍ ମାରିକି ରହିଗଲି ଏଇଟା କିନ୍ତୁ ସତ୍ୟ ଗୋଟେ ଲୋକ ଗାଡ଼ି ଚଲେଇକି ଆଉଛି ରାତି ଆପଣମାନଙ୍କ ଟା ଆଉ 11ଟା ଆରି ଭିତରେ ଲୋକ ଯଦି ପାସ୍ କରିବେ ତାଙ୍କ ପାଇଁ ଖତରନାକ ଅଛି 3-4ଟା ଖଣ୍ଡେ ଯେମିତି ଯିବା ଅଛି ଜାଗା ସେଠି ଲୋକ କିଏ ଯାଉନା ଯଦି ଲୋକ ଯଦି କିଏ ବରା ଫରା କି ଇଟିଲି ଫିଟିଲି ନେଇକି ଯାଉଛନ୍ତି ନିହାତି ଆଟାକ୍ କରିବା କଥା ଆଟାକ୍ ସେ କରିବ ଏଇଟା କିନ୍ତୁ ସମସ୍ତେ ମନେ ରଖିବା ଦରକାର କାହିଁକି ନା ଆମେ ସେ ଜାଗା ଉପରେ ଶିବିର ପଡିଥିଲୁ ନେଇକି ଯାଇଥିଲୁ ଚିକେନ ଫିଷ୍ଟ କରିବାକୁ ଆମକୁ ଫୋପାଡ଼ି ଥିଲା ଅତି ଭୟଙ୍କର ରୂପେ ମୁଁ ବଞ୍ଚି ଯାଇଥିଲି ମୁଁ ସମସ୍ତଙ୍କୁ ଚାହୁଁଛି ଯୋଉମାନେ ନେମାଳ ବିଚ୍ ରୁ ସିଧା ଆପଣ ମାନେ ଯାଉଛନ୍ତି ସ୍ପିଡ ରେ ଟୋଟାଲି ଯାଆନ୍ତୁ ନାହିଁ ସ୍ଲୋ କରିକି ଗଲେ ଆପଣମାନେ ବଞ୍ଚିଯିବେ କେହି ଯାଆନ୍ତୁ ନାହିଁ ରେସଟା ବହୁତ ଖରାପ ହବ ଆଉ ଅତି ଭୟଙ୍କର ହବାର ଅଛି ଆକ୍ସିଡେଣ୍ଟ ଆମ ଘର ପାଖରେ ଆକ୍ସିଡେଣ୍ଟ ହେଇଥିଲା ଆମେ ଜାଣିଛୁ ଦେଖିବା ପାଇଁ ଚାହୁଁଛନ୍ତି ରିଏଲି ଯାଇପାରିବେ କହିଲି ଜୟ ଜଗନ୍ନାଥ ଜୟ